ହ୍ୟାଲୋ ଦୋସ୍ତ, ପ୍ରେଗନେନ୍ସିରେ ଆପଣ କଦଳୀ ଖାଉଛନ୍ତି କି? ତାହେଲେ ଏଇ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିନିଅନ୍ତୁ। ପ୍ରେଗନେନ୍ସିରେ କଦଳୀ ଖାଇବାର ଫାଇଦା। ପ୍ରେଗନେନ୍ସି ମହିଳାକୁ ଦିନଟିରେ କେତୋଟି କଦଳୀ ଖାଇବା ଦରକାର? ଫ୍ରେଣ୍ଡସ୍, ପ୍ରେଗନେନ୍ସିରେ ଉଠିବା, ବସିବା ଓ ଖାଇବା ପିଇବାର ଧ୍ୟାନ ନେବା ଉଚିତ। ଡକ୍ଟର ଆପଣମାନଙ୍କୁ କହିଥାନ୍ତି ଫଳର ମାତ୍ରା ଅଧିକ ଖାଇବା ପାଇଁ। ଯଦି ଆପଣ ପ୍ରେଗନେନ୍ସିରେ କଦଳୀ ଖାଉଛନ୍ତି, ତାହେଲେ ଆପଣ ଓ ଆପଣ ପିଲାକୁ ବହୁତ ଫାଇଦା ହୋଇଥାଏ। ଆସନ୍ତୁ ଜାଣିବା ପ୍ରେଗନେନ୍ସିରେ କଦଳୀ ଖାଇଲେ କ'ଣ କ'ଣ ଫାଇଦା ହୋଇଥାଏ। କଦଳୀରେ vitamin A, vitamin B, vitamin B6 ସହିତ ଆଇରନ୍, କ୍ୟାଲସିୟମ୍ ବହୁମାତ୍ରାରେ ମିଳିଥାଏ। କଦଳୀରେ କ୍ୟାଲସିୟମ୍ ଥିବାରୁ ପିଲାର ହାଡ଼ ଟାଣ କରିବାରେ ସାହାଯ୍ୟ କରିଥାଏ। କଦଳୀ ହିମୋଗ୍ଲୋବିନ୍କୁ ବଢ଼ାଇଥାଏ। ସେଥିପାଇଁ ଯେଉଁ ମହିଳାଙ୍କ ପାଖରେ ରକ୍ତ କମ୍ ଅଛି, ସେ କଦଳୀ ଖାଇବା ଉଚିତ। ସବୁଦିନ କଦଳୀ ଖାଇଲେ ଆପଣଙ୍କର ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିଥାଏ। ପ୍ରେଗନେନ୍ସିରେ ଏସିଡ଼ିଟିର ସମସ୍ୟା ରହିଥାଏ, କଦଳୀ ଖାଇଲେ ତାହା ମଧ୍ୟ କମିଯାଇଥାଏ। କାହିଁକି ନା କଦଳୀରେ ଥିବା ମାଗ୍ନେସିୟମ୍ ପାଚକତନ୍ତ୍ରକୁ ମଜବୁତ କରିଥାଏ। ଏବେ ଆସନ୍ତୁ ଜାଣିବା କଦଳୀ ଖାଇବାର ସଠିକ୍ ଟାଇମ୍। କଦଳୀ ଖାଇବାର ସବୁଠାରୁ ଭଲ ଟାଇମ୍ ସକାଳର ଟାଇମ୍। କିନ୍ତୁ ଖାଲି ପେଟରେ ଆପଣ କଦଳୀ ଖାଆନ୍ତୁ ନାହିଁ। କଦଳୀରେ ଅମ୍ଳ ଥାଏ, ସେଥିପାଇଁ ଆପଣ ସକାଳରେ ଖାଇବା ସହିତ କଦଳୀ ଖାଆନ୍ତୁ। ସକାଳେ 2ରୁ 3ଟି କଦଳୀ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।